माताश्रीनामध्ये मारती करंती बाळणं दिवेना तुझे पैसे प्रभू करणार ಇದು ಮನನೇ ಸ್ವಭೂತರ ದಿವ್ಯ ನಾಮ ಯೋಚಕ ಮಧುರಕರ ವಸ್ತ್ರವರ್ಧನ ସେ ନାମକୁ ଯିଏ ଆସ୍ଥାଦାନ କରିଛି ସେ ହିଁ ଜାଣିଛି ତାର ପତକ କାରଣ ପ୍ରଲମ୍ବିତ ଜୀବନ ସେଇ ଅମ୍ଳ ନାମ ହିଁ କରିଥାଏ କୁସୁମିତ ହରେ ମନ ସେଇ ଅମ୍ଳ ନାମ ହିଁ କରିଥାଏ କୁସୁମିତ ନାରାୟଣ ନାରାୟଣ ଜୀବନ ମୁକ୍ତି ଜଞ୍ଜାଳ ହୋଇଯାଏ ଏକ ପ୍ରଶସ୍ତ ସେହିପରି ମୋହମାୟା ଜଞ୍ଜାଳରୁ ଦୂରେଇ ଯିବାକୁ ହେଲେ ତୁମରେ ଥରେ ଭାଜି ଦେଖା ସେଇ ପ୍ରଭୁଙ୍କର ଝୁଲିରେ ମୁଣ୍ଡାଇ ମୋ ଗଲାଙ୍ଗା ସୁନ୍ଦର Jesus